କହିବି? ଅନୁଭବ ତ କାମ ଛିଣ୍ଡେଇକି ବାହା ହେଇସାରିଲାଣି, ଆଉ କହି ଲାଭ କ'ଣ? କ'ଣ କରିବ ବର୍ଷା ବିଚରା, ଦୁଃଖରେ ରହିବନି? ସ୍ୱାମୀଟା ଅନ୍ୟଠି ଯାଇକି ବାହା ହେଉଛି, ତା ପାଇଁ ଆମେ ମର୍ମାହାତ, କିନ୍ତୁ ଉପାୟ କ'ଣ? ସେବା ଆଉ ତୁ କ'ଣ ଭାବିଥିଲୁ ଗୋଡ଼ ହାତ? ସେସବୁ ଆମ ଘରେ ଚଳେ ନା। କୌଣସି ବୋହୂ ଆମର, ଆମେ ଶ୍ୱଶୁର ମୋଡ଼ା ଆଉଁସା ସାନ୍ତ୍ୱନା ଏସବୁ ଆମର ଚଳେ। ଯାହା ହଉ, ମୁଁ ଗଲେ ଆସିବା, ସେ ପାଖକୁ ନିମନ୍ତ୍ରଣ ଦେଇନି। ଯଦି ଓଡ଼ିଶାରେ କରେ ନିମନ୍ତ୍ରଣ ଦେବ। ଯାହା ତ ହେଇଗଲା ହେଇଗଲା, ଯେତେବେଳେ ବିବାହ ହେଇଗଲାଣି, ବୋହୂ ଆସିଗଲାଣି, ଆମେ ଆଶୀର୍ବାଦ ଦେବା। ଆଉ ସେ କ'ଣ କରିବ ବର୍ଷା ବିଚରା, ଦୁଃଖରେ ରହିବନି? ସ୍ୱାମୀଟା ଅନ୍ୟଠି ଯାଇକି ବାହା ହେଉଛି, କିଏ ଦୁଃଖ କରିବ? ବର୍ଷା ପାଇଁ ଆମେ ମର୍ମାହାତ, କିନ୍ତୁ ଉପାୟ କ'ଣ? ଅନୁଭବକୁ ଆଉ କ'ଣ କହିବି? ଅନୁଭବ ତ କାମ ଛିଣ୍ଡେଇକି ବାହା ହେଇସାରିଲାଣି, ଆଉ କହି ଲାଭ କ'ଣ? ଖାଲି ଏତିକି କହିବି, ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ଭଲ ଦାମ୍ପତ୍ୟ ଜୀବନ ଅତିବାହିତ କରନ୍ତୁ, ଏବଂ ବର୍ଷାକୁ ଭଗବାନ ସେଇ ଆଲ୍ଲା, ଯୀଶୁ, ବୁଦ୍ଧ, ଜଗନ୍ନାଥ, ଲିଙ୍ଗରାଜ, ମା ଦୁର୍ଗା, ଲକ୍ଷ୍ମୀ ଆଶୀର୍ବାଦ ଦିଅନ୍ତୁ, ସେ ଷ୍ଟେବୁଲ୍ ହେଇଯାଉ। ବୋହୂ ପ୍ରଥମ ଦିନ ଦେଶୀ କୁକୁଡ଼ା କରିକି ଦେଇଥିଲେ ମୋତେ, ଶାଗ ଭଜା, ଛତୁ ଭଜା। ତା ପରଦିନ ମଟନ୍ କରିଥିଲେ, ଏବଂ କାଲି ଚୁନା ମାଛ ଭଜା ଆଉ ବଡ଼ିଚୁରା, ଆମ୍ବ ଚଟଣି, ପଖାଳ ଖାଉଥିଲି ମୁଁ, ଦେଇଥିଲେ। କିନ୍ତୁ ବୋହୂ ଜଣେ ଭଦ୍ର ମହିଳା, ଉଚ୍ଚ ଶିକ୍ଷିତା, ଗୋଟେ ବ୍ୟାଙ୍କର ଅଫିସର ଅଛନ୍ତି। ରାଜନୀତିକ ବୋହୂ ଫୋହୁ ଆମର ଯିବେନି। ହଁ ହଁ ହଁ, ସେବା ମାନେ ଏଇ ଖାଦ୍ୟ ସେବା। ଆଉ ତୁ କ'ଣ ଭାବିଥିଲୁ ଗୋଡ଼ ହାତ? ସେସବୁ ଆମ ଘରେ ଚଳେ ନା। କୌଣସି ବୋହୂ ଆମର, ଆମେ ଶ୍ୱଶୁର ମୋଡ଼ା ଆଉଁସା ସାନ୍ତ୍ୱନା ଏସବୁ ଆମର ଚଳେ।